भारत अभ्युत्थानम् अधर्मस्य तदात्मानम् परित्राणाय साधूना विनाशाय च दुष्कृता धर्म संस्थापनाय संभवामि मन्नाथ श्री जगन्नाथ मद्गुरो श्री जगद्गुरो मदात्मा सर्वभूतात्मा तस्मै श्री गुरवे नमः। जय जगन्नाथ। गीता सार जीवन उद्धार कार्यक्रम रे मु संत श्री मुकुंद कृष्ण ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନାର ବିଷୟ କାର୍ତ୍ତିକ ମହାତ୍ମ୍ୟ। ମହର୍ଷି ବେଦବ୍ୟାସଙ୍କ ରଚିତ ସ୍କନ୍ଦ ପୁରାଣ ବୈଷ୍ଣବ ଖଣ୍ଡରେ କାର୍ତ୍ତିକ ମାସର ଅନନ୍ତ ମହିମା ବର୍ଣ୍ଣନା କରାଯାଇଛି। ଅନେକ ଗୁଡ଼ାଏ କଥା ରହିଛି କାର୍ତ୍ତିକ ମହାତ୍ମ୍ୟ ବିଷୟରେ, ଏବଂ ତନ୍ମଧ୍ୟରୁ ଗୋଟିଏ କଥା ଆମେ ଆଜି ଆଲୋଚନା କରିବା। ସାହ୍ୟାଦ୍ରିରେ କରବୀରପୁର ନାମକ ଗୋଟିଏ ଗ୍ରାମ, ସେଠାରେ ନିବାସ କରୁଥିଲେ ଧର୍ମଦତ୍ତ ନାମକ ଜଣେ ବ୍ରାହ୍ମଣ। ବ୍ରାହ୍ମଣ ଜଣେ ମହାନ ବିଷ୍ଣୁ ଭକ୍ତ ଥିଲେ। ପ୍ରତିବର୍ଷ ସେ କାର୍ତ୍ତିକ ମାସ ବ୍ରତ ପାଳନ କରନ୍ତି। ପ୍ରାତଃ ସ୍ନାନ, ବିଷ୍ଣୁ ବନ୍ଦନ, ରାଧା ଦାମୋଦରଙ୍କର ମନ୍ତ୍ର ଜପ ଏବଂ ବିଷ୍ଣୁଙ୍କର ମନ୍ଦିର ଦର୍ଶନର ନିୟମ ଧାରଣ କରୁଥିବା ଏହି ବ୍ରାହ୍ମଣ ଦିନେ ବିଷ୍ଣୁ ମନ୍ଦିର ପୂଜା କରିବା ପାଇଁ ଯାଉଥିଲେ। ହାତରେ ତାଙ୍କର ଥିଲା ପୂଜା ଥାଳି, ତୁଳସୀ ଦଳ, ପୁଷ୍ପ, ଚନ୍ଦନ ଏବଂ ଜଳ। ରାସ୍ତାରେ ଯିବା ସମୟରେ ହଠାତ୍ ତାଙ୍କୁ ଦେଖାଗଲା ଗୋଟିଏ ଭୟଙ୍କର ରାକ୍ଷସୀ। ରାକ୍ଷସୀ ନାନା ପ୍ରକାର କୁତ୍ସିତ ଭୟଙ୍କର ରୂପ ଦେଖେଇ ତାଙ୍କୁ ଭୟଭୀତ କରିବାକୁ ଚେଷ୍ଟା କଲା। ବ୍ରାହ୍ମଣ ଜଣକ ପ୍ରଥମେ କିଛି ଭୟଭୀତ ହେଲେ, କିନ୍ତୁ ପରବର୍ତ୍ତୀ କାଳରେ ନିଜ ବିବେକରେ ସେ ବିଚାର କଲେ ଏବଂ ତୁଳସୀ ମିଶ୍ରିତ ଜଳ ସେ ରାକ୍ଷସୀ ଉପରେ ଛିଞ୍ଚିଦେଲେ। ତୁଳସୀ ମିଶ୍ରିତ ଜଳ ଏବଂ ଭଗବାନ ବାସୁଦେବଙ୍କର ନାମ ଉଚ୍ଚାରଣ ହୋଇଥିବାରୁ ସେ ବ୍ରାହ୍ମଣୀ ତାର ଭୟଙ୍କର ରୂପ ତ୍ୟାଗ କରି ସେ ଗୋଟିଏ ବ୍ରାହ୍ମଣୀର ରୂପ ଧାରଣ କରି ଆସିଲେ। ଚରଣରେ ବନ୍ଦନା କଲେ ସେ ବ୍ରାହ୍ମଣଙ୍କର ଏବଂ ଉଦ୍ଧାର ନିମିତ୍ତ ପ୍ରାର୍ଥନା କଲେ। ବ୍ରାହ୍ମଣ ତାଙ୍କୁ ପଚାରିଲେ, ହେ ଦେବୀ ତୁମେ କିଏ? ବ୍ରାହ୍ମଣୀ ଜଣକ ଉତ୍ତର ଦେଲେ, ମୁଁ ସୌରାଷ୍ଟ୍ରର ଭିକ୍ଷୁ ନାମକ ଜଣେ ବ୍ରାହ୍ମଣଙ୍କର ପତ୍ନୀ ଥିଲି ପୂର୍ବ ଜନ୍ମରେ, ଏବଂ ମୋର ସ୍ୱଭାବ ବଡ଼ କ୍ରୁର ଥିଲା। ଲୋକମାନେ ମୋତେ କଳହା ବୋଲି କହୁଥିଲେ। ସଦାସର୍ବଦା ମୁଁ ପାପକର୍ମରେ ଲିପ୍ତ ରହୁଥିଲି। ମତ୍ସ୍ୟ ମାଂସ ଆଦି ଭୋଜନ କରୁଥିଲି, ନିଜର ପତିଙ୍କର ମଧ୍ୟ ସେବା କରୁନଥିଲି ଏବଂ ଅବୈଧ ସମ୍ବନ୍ଧରେ ମଧ୍ୟ ମୁଁ ଲିପ୍ତ ରହିଥିଲି। ମୋ ପତିଦେବ ମୋର ଏହିସବୁ କାର୍ଯ୍ୟକଳାପ ଦେଖି ମୋତେ ତ୍ୟାଗ ପୂର୍ବକ ଅନ୍ୟ ଗୋଟିଏ ବିବାହ କରିବାକୁ ବିଚାର କଲେ। ଏହା ଜାଣି ମୁଁ ବିଷମାଦ କରି ଆତ୍ମହତ୍ୟା କରିନେଲି।
ଏହି ଘୋର କର୍ମ ଫଳସ୍ୱରୂପ ଏବଂ ଆତ୍ମହତ୍ୟାର ଫଳସ୍ୱରୂପ ମୋତେ ପ୍ରେତଜନି ପ୍ରାପ୍ତ ହେଲା। 500 ବର୍ଷ ଧରି ଏହି ଭୟଙ୍କର ପ୍ରେତ ଭୟଙ୍କର ରାକ୍ଷସୀ ସ୍ୱରୂପରେ ମୁଁ ବୁଲୁଛି, ଭୋଗ ଶୋଷରେ ମୋର ଜୀବନ କଟାଉଛି। ତେଣୁ ହେ ବ୍ରାହ୍ମଣ ଦେବ, ଆପଣ ମୋତେ ଉଦ୍ଧାର କରନ୍ତୁ। ଏହା କହି ସେ ବ୍ରାହ୍ମଣୀ ତାଙ୍କର ପାଦରେ ପୁନଃବାର ପ୍ରଣାମ କଲା। ବ୍ରାହ୍ମଣ ଦେବ ବିଚାର କଲେ, କ'ଣ କରିବା ଦ୍ୱାରା ଇଏ ନିଜର ଘୋର କର୍ମରୁ ମୁକ୍ତି ପାଇବେ ଏବଂ ଭଗବାନଙ୍କର ଧାମକୁ ଯିବେ। ତାଙ୍କ ମନରେ ବିଚାର ଆସିଲା ଯେ ସେ ଯେଉଁ କାର୍ତ୍ତିକ ବ୍ରତ ଧାରଣ କରିଛନ୍ତି, କାର୍ତ୍ତିକ ନିୟମ ପାଳନ କରୁଛନ୍ତି, ତାହାର ଅଧା ପୁଣ୍ୟ ସେ ଦାନ କରିବେ ଏବଂ ସେ ଜଳ ନେଇ ନିଜର କାର୍ତ୍ତିକ ମାସର ଅଧା ପୁଣ୍ୟ ସେହି ରାକ୍ଷସୀକୁ ଦେବା ପାଇଁ ସଂକଳ୍ପ କରିବେ। ସଂକଳ୍ପ କରିବା କ୍ଷଣି ସେ ରାକ୍ଷସୀ ନିଜର ଭୟଙ୍କର ରୂପ ତ୍ୟାଗ କରି, ପ୍ରେତଜନୀ ତ୍ୟାଗ କରି ଗୋଟିଏ ଦିବ୍ୟ ରୂପ ଧାରଣ କରିଛନ୍ତି, ଦେବୀର ରୂପ ଧାରଣ କରିଛନ୍ତି ଏବଂ ବୈକୁଣ୍ଠରୁ ନନ୍ଦ, ସୁନନ୍ଦ, ଜୟ, ବିଜୟ ଆଦି ପାର୍ଷଦମାନଙ୍କ ଦ୍ୱାରା ପରିବେଷ୍ଟିତ ଦିବ୍ୟ ବିମାନ ଆସି ଉପସ୍ଥିତ ହେଲା। ବ୍ରାହ୍ମଣ ଦେବ ଦେଖିକି ଆଶ୍ଚର୍ଯ୍ୟଚକିତ ହୋଇଗଲେ ଯେ ଇଏ କାର୍ତ୍ତିକ ମାସର ଏଡ଼େ ମହାନ ମହିମା, ଅଧା ପୁଣ୍ୟ ଦେବା ଦ୍ୱାରା ରାକ୍ଷସୀର କୋଟି କୋଟି କୁକର୍ମ ସବୁ ନଷ୍ଟ ହୋଇଗଲା, ତାର ସବୁ ପାପ ତାପ ନଷ୍ଟ ହୋଇଗଲା ଏବଂ ସେ ଦେବୀର ରୂପ ଧାରଣ କରି ବୈକୁଣ୍ଠ ଧାମକୁ ଗଲା। ଏପରି ରହିଛି କାର୍ତ୍ତିକର ମହାନ ମହିମା। ତେଣୁ ବିଶେଷ କରିକି ଭଗବାନଙ୍କର ପୂଜା ଅର୍ଚ୍ଚନାରେ ଏବଂ ନିୟମିତ ହବିଷ୍ୟାନ୍ନ ଭୋଜନରେ କାର୍ତ୍ତିକ ମାସ ନିୟମ ଧାରଣ କରିବା ଉଚିତ। ଜୟ ଜଗନ୍ନାଥ। ବିଶ୍ୱ ନିୟନ୍ତାର ସୁନ୍ଦର ସୃଷ୍ଟିର ସନ୍ତୁଳନକୁ ରକ୍ଷା କରିବା ପାଇଁ ଯେଉଁ ସମୟରେ ପ୍ରଥମ ସୋପାନ ଥିଲା, ସେହି ସମୟ ଥିଲା ଦ୍ୱାପର ଯୁଗର କୁରୁକ୍ଷେତ୍ର। ଭଗବାନ ଶ୍ରୀକୃଷ୍ଣ ତାଙ୍କ ପ୍ରିୟ ଅର୍ଜୁନକୁ ଅତି ସୁନ୍ଦର ଭାବେ ସୃଷ୍ଟି ତତ୍ତ୍ୱର ପରିକଳ୍ପନା କରିଥିଲେ। କାଲିର ଦ୍ୱାପର ଯୁଗରୁ ଆଜି ଆମେ କଳିଯୁଗରେ ପହଞ୍ଚିଛେ। ସେହି ଦ୍ୱାପର ଯୁଗରୁ ଗୀତାର ସାଗରୁ କଳିଯୁଗରେ ଆମ ଜୀବନକୁ କିପରି ଉଦ୍ଧାର କରିବା ଦେଖନ୍ତୁ। ଗୀତାର ସାଗର ଜୀବନ ଉଦ୍ଧାର।